ଆଜି ଆମେ ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ବିଷୟରେ ଡିସ୍କସନ୍ କରିବାକୁ ଯାଉଛନ୍ତି, ତାହା 100% ବୋର୍ଡ଼ ଏକ୍ଜାମ୍ରେ ଆସିବାର ସମ୍ଭାବ୍ୟ ଅଛି। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟି ଷ୍ଟାର୍ଟ କରି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନିହାତି ଭାବରେ ଯିବେ। ପ୍ରଶ୍ନ: ଏହି ବିଭାଗରେ ପ୍ରତି ପ୍ରଶ୍ନ ପାଇଁ ଚାରୋଟି ସମ୍ଭାବ୍ୟ ଉତ୍ତର ଦିଆଯାଇଛି। ତା ମଧ୍ୟରୁ ଠିକ୍ ଉତ୍ତରଟି ଆଗାମୀ ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ହୁଅନ୍ତୁ। ପ୍ରତ୍ୟେକ ପ୍ରଶ୍ନ ପାଇଁ 1 ନମ୍ବର ଦିଆଯାଉଛି। ପ୍ରଥମ ପ୍ରଶ୍ନ: ବନ୍ଦେ ଉତ୍କଳ ଜନନୀ କବିତାଟି କେଉଁ ପ୍ରକାର କବିତା ଅଟେ? ବନ୍ଦେ ଉତ୍କଳ ଜନନୀ କବିତାଟି ଦେଶାତ୍ମକବୋଧ କବିତା ଅଟେ। 2 ନମ୍ବର ପ୍ରଶ୍ନ: କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀ କବିତାଟି ରାଜ୍ୟ ସଙ୍ଗୀତର ମାନ୍ୟତା ପାଇଥିଲା? କେଉଁ ମସିହାରେ? 2020 ମସିହାରେ। ତରଙ୍ଗ ପରି କିଏ ଶୋଭା ଧାରଣ କରିଥିବା କଥା ଏ କବିତାରେ କୁହାଯାଇଛି? କିଏ? ନୀଳ ପର୍ବତ। 4 ନମ୍ବର ପ୍ରଶ୍ନ: ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିବା ସୂଚନା ଭୀମ କାହାଠାରୁ ପାଇଥିଲେ? ଅପସନ୍ ଖ, ସହଦେବଙ୍କ ଠାରୁ ପାଇଥିଲେ। ସିଂହନାଦ ଶବ୍ଦର ଅର୍ଥ କ'ଣ? ସିଂହନାଦ ଶବ୍ଦ ମଇଁଷି ଶିଙ୍ଘରେ ନିର୍ମିତ ଏକ ବାଦ୍ୟଯନ୍ତ୍ର, ଯାହାକୁ ସିଂହନାଦ କୁହାଯାଏ। ରାମଚନ୍ଦ୍ର ସମୁଦ୍ରକୁ ପର୍ବତରେ ପୋତିବାକୁ ବିଚାର କରିଥିଲେ କାହିଁକି? କ'ଣ ପାଇଁ ବିଚାର କରିଥିଲେ? ସୀତାଙ୍କୁ ପାଇବାର ଆଶାରେ। ପଠିତ କବିତାରେ କାହାକୁ ଜ୍ୟୋତ୍ସ୍ନା ଦୁକୁଳବାସିନୀ ବୋଲି କୁହାଯାଇଛି? ଅପସନ୍ ବି, ଦିଗଙ୍ଗନାକୁ। ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ଉଷା ତିମିର ବିଧ୍ୱଂସିନୀ, ସୀତା କହିଛନ୍ତି। କବି ଅନନ୍ତ ପଟ୍ଟନାୟକ କେଉଁ ଚିନ୍ତାଧାରାର କବିତା ରଚନା କରି ପ୍ରସିଦ୍ଧି ଅର୍ଜନ କରିଛନ୍ତି? ସାମ୍ୟବାଦୀ କବିତା ରଚନା କରି। ଓଡ଼ିଆ ସାହିତ୍ୟରେ ନାରୀ କବି ବିଦ୍ୟୁତପ୍ରଭା ଦେବୀ କେଉଁ ସମୟର କବି ଅଟନ୍ତି? କେଉଁ ସମୟର? ସତ୍ୟବାଦୀ ଯୁଗର। 1912 ମସିହାରେ ରେଭେନ୍ସା ମହାବିଦ୍ୟାଳୟରେ କେଉଁ ନାଟକ ଅଭିନୟ କରି ଲକ୍ଷ୍ମୀକାନ୍ତ ମହାପାତ୍ର ଉଚ୍ଚ ପ୍ରଶଂସିତ ହୋଇଥିଲେ? କାଞ୍ଚି କାବେରୀ। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ରଚିତ ଉପନ୍ୟାସର ନାମ କ'ଣ ଥିଲା? କଣା ମାମୁଁ। ଦ୍ୱାରିକା ନିକଟରେ କେଉଁ ତୀର୍ଥକ୍ଷେତ୍ର ରହିଛି? କେଉଁ ତୀର୍ଥକ୍ଷେତ୍ର? ଅପସନ୍ ଖ, ପ୍ରଭାସ ତୀର୍ଥ। ଧର୍ମାନ୍ତର ଏହାର ଅର୍ଥ କ'ଣ? ଅପସନ୍ ଗ, ଅନ୍ୟ ଧର୍ମ। ଧର୍ମାନ୍ତରର ଅର୍ଥ ହେଉଛି ଅନ୍ୟ ଧର୍ମ। ହିନ୍ଦୁମାନଙ୍କ ମତରେ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ହେଲେ କେଉଁ ଉନ୍ନତି ସର୍ବଦା କରଣୀୟ? ଅପସନ୍ ଗ, ଶାରୀରିକ ଓ ମାନସିକ। ମାତୃଭାଷା ଓ ଲୋକଶିକ୍ଷା ପ୍ରବନ୍ଧଟି କେଉଁ ମୂଳ ପୁସ୍ତକରୁ ଆନୀତ? ଅପସନ୍ ଗ, ଓଡ଼ିଆ କେବୋ। କେଉଁ ଭାଷା ଶାସିତମାନଙ୍କୁ ଶାସକମାନଙ୍କଠାରୁ ଦୂରେଇ ରଖିଛି? ଅପସନ୍ କ, ଇଂରାଜୀ ଭାଷା। ବାବୁରାମଙ୍କ ସନ୍ନ୍ୟାସୀ ନାମ କ'ଣ ଥିଲା? ବାବୁରାମଙ୍କ ସନ୍ନ୍ୟାସୀ ନାମ ସ୍ୱାମୀ ପ୍ରେମାନନ୍ଦ ଥିଲା। ରାଧାନାଥ ରାୟଙ୍କ ରଚିତ ଦରବାର କେଉଁ ପ୍ରକାର କାବ୍ୟ ଅଟେ? ଏକ ବ୍ୟଙ୍ଗ କାବ୍ୟ ଅଟେ। ନିମ୍ନରୁ କେଉଁଟି ଫକୀରମୋହନଙ୍କର ରମ୍ୟ ରଚନା ଅଟେ? ଫକୀରମୋହନଙ୍କର ରମ୍ୟ ରଚନା ଭିତରେ ଯାଉଛି ନାନାଙ୍କ ପାଞ୍ଜି। କାଠୁରିଆ କାଠ ଚିରିବା ପୂର୍ବରୁ ତା ଲୁଗା କାନିରୁ କ'ଣ ବାହାର କରି ପାଟିରେ ପକାଇଲା? ଅପସନ୍ ଗ, ଚୂନ ଦୋକତା। ଅବୋଧ୍ୟ କବିତାକୁ ତନ୍ନ ତନ୍ନ କରି କିଏ ବିଶ୍ଳେଷଣ କରିଥାଏ? ସମାଲୋଚକ। କଳିଙ୍ଗ ଯୁଦ୍ଧ ରାଜେଶ୍ୱରୀ କାହା ସହିତ ଯୁଦ୍ଧ କରି ମୃତ୍ୟୁବରଣ କରିଥିଲେ? ମଗଧର ସେନାପତିଙ୍କ ସହ। 24 ନମ୍ବର ପ୍ରଶ୍ନ: ବୀର ହେଲେ ମଧ୍ୟ ଇତିହାସ କାହାର ନାମ ଉଚ୍ଚସ୍ୱରରେ ପ୍ରଚାର କରିପାରିବ ନାହିଁ? ଅପସନ୍ ଗ, ସାମ୍ରାଜ୍ୟ ସ୍ଥାପନ ନ କଲେ। 25 ନମ୍ବର ପ୍ରଶ୍ନ: ବେଲ, ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶ ପାଇଥିଲା? କେଉଁଥିରେ? ନବରବିରେ।